ଗତକାଲି ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଥିଲା। ଗୋଟେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ତା'ର ଗୁରୁତ୍ୱ ହରାଇବ ଏବଂ ଇତିହାସ ପାଲଟିଯିବ, ଏଇଭଳି ଗୋଟେ ବାର୍ତ୍ତାଟି ଆସିଛି। ଆପଣମାନଙ୍କର ମନେ ଥିବ, ୱାକବୋର୍ଡ଼କୁ ନେଇକି ବିଜୁ ଜନତା ଦଳ ଭିତରେ ଯେମିତି ବିଭେଦ ଚାଲିଛି ଏବଂ ଏହାର ପ୍ରତିବାଦରେ ଯେଉଁଭଳି ଭାବରେ ବରିଷ୍ଠ ନେତାମାନେ ଶଙ୍ଖ ଭବନରେ ଦିନସାରା ତର୍ଜମା କଲେ ଏବଂ ସନ୍ଧ୍ୟାବେଳେ ନବୀନ ନିବାସକୁ ଯିବା ପାଇଁ ସ୍ଥିର ହେଲା, ଏବଂ ନବୀନ ନିବାସ ଗଲେ ମଧ୍ୟ ନବୀନ ନିବାସରେ ଦେଢ଼ ଘଣ୍ଟା ରହିଲେ। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମଲ ଏ ସମସ୍ତେ ଥିଲେ, କିନ୍ତୁ ସେମାନେ ଦେଢ଼ ଘଣ୍ଟା ପରେ ଆସିକି ପ୍ରଫୁଲ୍ଲ ସାମଲ ଗୋଟେ ଚିଠି ଦେଲେ ନବୀନ ବାବୁଙ୍କୁ। ତା ଅର୍ଥ କ'ଣ ଜାଣିବେ? କାହିଁକି ଚିଠି ଦେଲେ? ସାକ୍ଷାତ ମୁହାଁମୁହିଁ କଥା ହେଲେ, ଫେର ଚିଠି କାହିଁକି ଦେଲେ? ଏ ଚିଠିଟା ହିଁ ବିଜୁ ଜନତା ଦଳ ଭିତରେ ବହୁତ ଖବର ଦେଖାଉଛି, ଜଣାଉଛି। ତ ସେ ଖବର କ'ଣ? କାହିଁକି ଦେଢ଼ ଘଣ୍ଟା ସାକ୍ଷାତ ପରେ ଚିଠି ଦେଲେ ପ୍ରଫୁଲ୍ଲ ସାମଲ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା କ'ଣ ବାଇଟ୍ରେ କହିଲେ, ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବିଷୟ ତ ଆମେ ଆଜି କହିବା ପାଇଁ ସ୍ଥିର କରିଛୁ, କିନ୍ତୁ ବିଜୁ ଜନତା ଦଳର ତାର ଅପାରଗତା, ତାର ଭୟାର୍ଥ, ତାର ଆଉ ସବୁ ଯେଉଁ ବିଯୁକ୍ତାତ୍ମକ ଗୁଣ ଅଛି, ତାକୁ କହିବା ପୂର୍ବରୁ ଆମେ ଆପଣଙ୍କୁ ଶୁଣେଇବୁ କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି କ'ଣ କହୁଛନ୍ତି, ଶୁଣନ୍ତୁ। ଆରେ ନବୀନ ବାବୁ ହୁଅନ୍ତୁ କି ପାଣ୍ଡିଆନ ବାବୁ ହୁଅନ୍ତୁ କି ଏକ୍ସ ଯିଏ ହୁଅନ୍ତୁ, ଯେତେ ତାଙ୍କର ମାଫିଆ ଅଛନ୍ତି, ବିଜେଡିର ଯେତେ ମାଫିଆ ଅଛନ୍ତି, ସେମାନେ ଗିରଫ ହେଇଯିବା ଭୟରେ ପାର୍ଲାମେଣ୍ଟରେ ତାଙ୍କେ ସମ୍ପୂର୍ଣ୍ଣ ସହଯୋଗ କଲେ ବିଜେପି ସରକାର। କିନ୍ତୁ ସକାଳେ ଗୋଟିଏ କଥା, ଉପରବଳି ଗୋଟିଏ କଥା, ସକାଳେ ଗୋଟିଏ କଥା ଯୋଉ ନବୀନ ବାବୁ ଜବାବ ଦେଇଥିଲେ, ଯୋଉ ନବୀନ ବାବୁ ଜବାବ ଦେଇଥିଲେ ମାଇନର କମ୍ୟୁନିଟିକୁ, ସକାଳେ ସେମାନେ କହିଲେ ଆମେ ବିରୋଧ କରିବୁ, ଉପରଳିକି କହିଲେ ତାଙ୍କର ଆମର ହୁଇପ୍ ଜାରି ନାହିଁ, ବିବେକ ଅନୁଯାୟୀ ଭୋଟ ଦିଅ। ତାଙ୍କ କଥା ଅନୁସାରେ ଏ ଆଙ୍କ ଭିତରେ ଏଇ ଯେଉଁ ବିଜେପି ଆଣ୍ଡ ବିଜେଡ଼ି ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଏବଂ କଂଗ୍ରେସକୁ ଆୟୁଧ କରିକିରି, କଂଗ୍ରେସକୁ ଶିଖେଇ ବୁଝେଇକିରି ବିଜୁ ଜନତା ଦଳ ଗୋଟେ ମହିଳାଙ୍କ ପାଇଁ ସୁରକ୍ଷା ବିଲ୍ ଆଣିବା ପାଇଁ ଏବଂ ତା ପାଇଁ ଯେଉଁ ତୁମ୍ଭି ତୁଫାନ କରେଇଲା ବିଜୁ ଜନତା ଦଳ, ଏବଂ ଶେଷରେ କଂଗ୍ରେସ ଏମ୍ଏଲ୍ଏଙ୍କୁ ତ ମାଡ଼ ହେଲା ତାରା ପ୍ରସାଦ ବାହିନୀପତିକୁ। ଅରୁଣ ସାହୁ ଆସି କହିଲେ କ'ଣ ହେଇଗଲାଣି କି ତମ ବିଜେପି ବାଲା, ତାରା ଭାଇକୁ ପିଟିଲ। କିନ୍ତୁ ସେଇ ଅରୁଣ ସାହୁଙ୍କ ନେତୃତ୍ୱରେ ରାତି ତମାମ ଚାଲିଲା ବିଧାନସଭା ବିଜୁ ଜନତା ଦଳ ସମର୍ଥନରେ ଏବଂ ବିଲ୍ ପାସ୍ ହେଇଗଲା। ଏବଂ ସେପଟେ ୱାକଫ ବୋର୍ଡ଼କୁ ନେଇକରି ଯେଉଁ ଦଳ ତୁ ତୁ ମେ ମେ ଭିତରେ ତିନି ଭାଗ ହେଇଗଲା, ଦଳେ ଭୋଟ ଦେଲେ ନାହିଁ, ଦଳେ ବିରୁଦ୍ଧରେ ଦେଲେ, ଦଳେ ସପକ୍ଷରେ ଦେଲେ। ଏବଂ ନବୀନ ବାବୁ ଏପର୍ଯ୍ୟନ୍ତ ଯେଉଁମାନେ ସପକ୍ଷରେ ଦେଲେ ଭୋଟ, ସେମାନଙ୍କ ପାଇଁ କିଛି କହୁନାହାନ୍ତି। ତେଣୁ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ଅଛି ବୋଲି, ମଧୁର ସମ୍ପର୍କ ଏବେ ବି ରହିଛି ବୋଲି ତାରା ପ୍ରସାଦ ବାହିନୀପତି କହିଛନ୍ତି। ତ ଏ ଅର୍ଥ କେତେ ରହିଛି, ସତ୍ୟତା କେତେ ଅଛି, ସେଇଟାକୁ ମଧ୍ୟ ଆମେ ଖୋଜିବା। ଏ ପୂର୍ବରୁ ଖୋଜିବା ପୂର୍ବରୁ ଆମେ ଆପଣମାନଙ୍କୁ କହିବୁ ଯେ ଗଲା କାଲି ଦିନ ତମାମ ଶଙ୍ଖ ଭବନ ଏକଦମ ଚଳଚଞ୍ଚଳ ଥିଲା। ତା କାରଣ ତା ପରଦିନ ୱାକବୋର୍ଡ଼ ଯେଉଁ ଲୋକସଭା ଏବଂ ବିଧାନସଭାରେ ହେଇଥିଲା, ପାରିତ ହେଇଗଲା ଏବଂ ବିଜୁ ଜନତା ଦଳର ଯେଉଁଭଳି ଭାବରେ ବିଭାଜନ ହେଲା ରାଜ୍ୟସଭାରେ, ଲୋକସଭାରେ ତ ନାହିଁ, ଗୋଟେ 24 ବର୍ଷର ଦଳ ଲୋକସଭାରେ ଜିରୋ ହେଇଗଲା। ଏତେ ବଢ଼ିଆ କାମ କରୁଥିଲେ ଏମାନେ, ଏବଂ ରାଜ୍ୟସଭାରେ ଯେଉଁ 7 ଜଣ ଅଛନ୍ତି, 7 ଜଣ ତିନି ଭାଗ ହେଇଗଲେ। ଦେବାଶିଷ ସାମନ୍ତରାୟ ଅନୁପସ୍ଥିତ ରହିଲେ, ମୁନା ଖାଁ ବିରୁଦ୍ଧରେ ଭୋଟ ଦେଲେ, ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଲେ। ଏଇସବୁ ଭିତରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ କିଙ୍କର୍ତ୍ତବ୍ୟମୂଳ ହେଇଗଲେ, ସମସ୍ତଙ୍କୁ ଡକରା ପଡ଼ିଲା। ତେଣୁ ଆଡ଼ଭାଇଜର କମିଟି ଅଛି, ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଏ ସମସ୍ତଙ୍କୁ ଡାକିକି ଶଙ୍ଖ ଭବନ ଏକତ୍ରିତ ହେଲେ, ବହୁତ ଆଲୋଚନା ହେଲା। ଯେ ଯେତେବେଳେ ନବୀନ ବାବୁ, ଏହା ହିଁ ଆଲୋଚନା ହେଉଛି ଏବଂ ଆଲୋଚନା ପରେ ନବୀନ ବାବୁ ସଂଖ୍ୟାଲଘୁ ଲୋକମାନଙ୍କୁ କହିଥିଲେ ଯେ ଆମେ ୱାକଫ୍ ବୋର୍ଡ଼କୁ ସମର୍ଥନ କରିବୁ ନାହିଁ ଏବଂ ତାଙ୍କର ସ୍ୱାର୍ଥକୁ ଆମେ ଜଗିକି ରହିବୁ, କାରଣ ନବୀନ ବାବୁଙ୍କ ଦଳ ହେଉଛି ମୁସଲମାନମାନଙ୍କ ଦଳ। ହିନ୍ଦୁମାନେ ହେଉଛନ୍ତି, ଓଡ଼ିଶାରେ ହିନ୍ଦୁମାନଙ୍କର ସ୍ଥିରତା ନାହିଁ, ଧ୍ରୁବୀକରଣ ହେଇନାହିଁ, ତେଣୁ ତାଙ୍କୁ ଟଙ୍କା ଫିଙ୍ଗିଦେଲେ ସେ ଭୋଟ ଦେବେ। ଏବଂ ବିରୋଧକୁ ମାତ କରିବାକୁ ହେଲେ ଆଜି ଦିନରେ ମଧ୍ୟ 30ରୁ 32 ସିଟ୍ରେ ମୁସଲମାନମାନଙ୍କର ଗୁରୁତ୍ୱ ରହିଛି ଓଡ଼ିଶାରେ। ସେଇ 30-32 ସିଟ୍କୁ ଆପଣେଇ ନେବେ ଏବଂ 100ରୁ 100 ଭାଗ ଭୋଟ ନେଇଯିବେ। ଏଇଭଳି ବ୍ୟବସ୍ଥା କରିକିରି ସେ ଜିତିକିରି ଆସିଥିଲା। ତେଣୁ ଏ କଥା ଯେତେବେଳେ ହେଇଗଲା ଯେ ଧର୍ମ ନିରପେକ୍ଷ ଆମେ ରହିବୁ, ବରଂ ହିନ୍ଦୁମାନଙ୍କ ସ୍ୱାର୍ଥ ଚୁଲିକି ଯାଉ, ହିନ୍ଦୁମାନଙ୍କର ଜମିକୁ ୱାକଫ ବୋର୍ଡ଼ ନେଇଯାଉ, ହିନ୍ଦୁମାନଙ୍କର ନାରୀମାନଙ୍କୁ ଏ ମୁସଲମାନ ନେଇଯାଆନ୍ତୁ, ଯାହା କରିବା କଥା କରନ୍ତୁ, ବାଂଲାଦେଶୀ ପଶି ଆସନ୍ତୁ, ରୋହିଙ୍ଗ୍ୟା ପଶି ଆସନ୍ତୁ, କିନ୍ତୁ ମୁସଲମାନଙ୍କ ସ୍ୱାର୍ଥ ରଖିବା ଆମର କର୍ତ୍ତବ୍ୟ, କାରଣ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଟାକି ଦେବୀ ମିଶ୍ରଙ୍କ ବକ୍ତବ୍ୟରୁ ଜଣାଉଛି। ଗୋଟେ ମିନିଟ୍ ଖାଲି ଦେବୀ ମିଶ୍ରକୁ 30 ସେକେଣ୍ଡ ଶୁଣିନିଅନ୍ତୁ, ସେ କ'ଣ କହୁଛନ୍ତି। ଆମେ ନା ଏନ୍ଡିଏ ବ୍ଲକରେ ଅଛୁ ନା ଆପଣଙ୍କର ଇଣ୍ଡିଆ ବ୍ଲକରେ ଆମେ ଅଛୁ। ଆମେ ହେଉଛୁ ରାଜ୍ୟର ଏକ ପ୍ରତିନିଧିମୂଳକ ପାର୍ଟି ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେଉଁଠି ଓଡ଼ିଶା ରାଜ୍ୟର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ ସମାଜ ଟିକେ ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ତ ସେ ବି ଯାହା ହଉ, ତା ପାଇଁ ଆମେ ଅନ୍ୟ ବେଳେ କହିବା। ଏ ଯେଉଁ ତୁମ୍ଭି ତୁଫାନ ହେଲା, ସ୍ଥିର ହେଲା, ସନ୍ଧ୍ୟାବେଳେ ନବୀନ ନିବାସ ଯିବେ, ଗଲେ ବି ନେତା 1.5 ଘଣ୍ଟା ରହିକି ଆସିଲେ ଏବଂ ଆସିକି ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ ସବୁ କହିଲେ। ଆପଣ ପ୍ରସନ୍ନ ଦେବୀ ମିଶ୍ରଙ୍କୁ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଶୁଣିଲେ, ସେଇଟା ନବୀନ ନିବାସକୁ ଫେରିକି କହୁଛନ୍ତି। ଧାରଣା ହେଲା ଯେ ନବୀନ ବାବୁଙ୍କ ସାଙ୍ଗରେ କଥା ହେଇଛନ୍ତି। ପ୍ରସନ୍ନ ମିଶ୍ର କହିଲେ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର କହିଲେ ଆମେ ଧର୍ମ ନିରପେକ୍ଷ ଦଳ, ଆଗ ଭଳି ସେମିତି ଅଛି, ଆମେ ସମଦୂରତ୍ୱ ପାଳନ କରୁଛୁ, ଆମେ ବିଜୁ ଜନତା ଦଳ, ଆମର ସ୍ୱତନ୍ତ୍ରତା ଅଛି, ତେଣୁ ଆମେ ଆବେଗର ସହିତ କହୁଛୁ ଆମେ ରାଜ୍ୟର ବିକାଶ ପାଇଁ କାମ କରିବୁ। ବଢ଼ିଆ ବଢ଼ିଆ ଡାଇଲଗ୍ ମାରିକି ପଳେଇଗଲେ। ଠିକ୍ 2 ଘଣ୍ଟା ପରେ ପ୍ରଫୁଲ୍ଲ ସାମର, ଭଦ୍ରକର ନେତା, ବରିଷ୍ଠ ଲୋକ, ପୂର୍ବତନ ମନ୍ତ୍ରୀ, ସେ ବି ଯାଇଥିଲେ ତାଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ। ଗୋଟେ ନବୀନ ବାବୁଙ୍କୁ ଚିଠି ଲେଖିଲେ ଯେ ସସ୍ମିତ ପାତ୍ର ସୋସିଆଲ ମିଡ଼ିଆରେ ଗହିତ କାର୍ଯ୍ୟ କରିଛନ୍ତି, ତାଙ୍କୁ ନିଲମ୍ବନ କରାଯାଉ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ। କି ତୁମେ ତ ଯାଇଥିଲ, ସାମ୍ନାସାମ୍ନି କଥା ରଖିପାରିଥାନ୍ତ, ଚିଠି କାହିଁକି ଦେଲ? ଚିଠିଟା କାହିଁକି ଦେଲ? ଏବଂ ସସ୍ମିତ ପାତ୍ର ଚିଫ୍ ହୁଇପ୍ ଅଛନ୍ତି ଦଳର, ସସ୍ମିତ ପାତ୍ର ହୁଇପ୍ ଜାରି କଲେ ନାହିଁ, ଏଇଟା କ'ଣ ସଭାପତି ଜାଣିନାହାନ୍ତି? ସଭାପତି କାହିଁକି ନୀରବ ରହୁଛନ୍ତି? ଏତେ ତୁମ୍ଭି ତୁଫାନ ହେଲାଣି, ବରିଷ୍ଠ କନିଷ୍ଠ ସମସ୍ତେ ଚୁପ୍ ହେଇଗଲେଣି। ଆଉ ଗୋଟେ ବଡ଼ କଥା ଅଛି, ଏଠି ଯେଉଁ ଶଙ୍ଖ ଭବନରେ ଦିନସାରା ତର୍ଜମା ଚାଲିଲା, ହଲଚଲ ହେଲା, ଯେତେବେଳେ ନବୀନ ନିବାସକୁ ଗଲେ ନେତାଙ୍କର ସଂଖ୍ୟା କମିଗଲା ଏବଂ ସେଇ ନେତାଙ୍କର ସଂଖ୍ୟା କମିଲା ଯେଉଁମାନେ ଭୋ ଭୋ ଡାକନ୍ତି ସୋସିଆଲ ମିଡ଼ିଆରେ, ମିଡ଼ିଆରେ ଆସିକରି ଆମର ସରକାର ବିରୁଦ୍ଧରେ, ଓଡ଼ିଶା ସରକାର ବିରୁଦ୍ଧରେ, ସେମାନେ ଗଲେ ନାହିଁ। ତ ଫୁନଫାନ ହେଇଗଲା କି ତା ଭିତରେ। ଏବଂ ଏଇ ଯେଉଁ 1.5 ଘଣ୍ଟା କାଳ ସେଠି ବସିଲେ, କାହା ସାଙ୍ଗରେ ବସିଥିଲେ? ସେ ଯେଉଁ ସନ୍ନ୍ୟାସୀ ଅଛନ୍ତି, ସେ କ'ଣ ଏମାନଙ୍କୁ ନବୀନ ବାବୁଙ୍କ ସାଙ୍ଗରେ ଭେଟିବାକୁ ଦେଲେ ନାହିଁ କି? ଏବଂ ଏ ପଳେଇ ଆସିକି ପ୍ରଫୁଲ୍ଲ ସାମଲ ହେବା ଚିଠି ଦେବା ଦ୍ୱାରା ଏ କ'ଣ ବିଜୁ ଜନତା ଦଳ ଠିକ୍ରେ ଚାଲୁନାହିଁ ଏବଂ ବିଭାଜନ ଅବସ୍ଥାକୁ ଆସିଲାଣି ଏବଂ ଯେକୌଣସି ମୁହୂର୍ତ୍ତରେ ଏଠି ଗୋଟେ ବିସ୍ଫୋରଣ ହେବ, ଏହା ସୂଚଉ ନାହିଁ କି? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜବାବ ରଖିବେ। ସେପଟେ ଆଉ ଗୋଟେ କଥା ହେଉଛି, ଯେଉଁ ନେତାମାନେ ବର୍ତ୍ତମାନର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ୟାଙ୍କ 14 ପୁରୁଷ ଉଝାଳୁଛନ୍ତି, ବାଚସ୍ପତିଙ୍କୁ ପକ୍ଷପାତିତାର ଅଭିଯୋଗ ଆଣୁଛନ୍ତି, ସେମାନେ ହେଉଛନ୍ତି ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ରାଜା ସ୍ୱାଇଁ, ବ୍ୟୋମକେଶ ରାୟ, ଆହୁରି ଆହୁରି ଆହୁରି। ସେମାନେ ଚୁପ୍ କାହିଁକି ଅଛନ୍ତି? କ'ଣ ତାଙ୍କ ମୁହଁରେ ସୂଚି ସୂତାରେ ସିଲେଇ କରିଦିଆହେଇଛି କି? ଯଦି କରିଦିଆହେଇଛି, କିଏ କରିଛି? ଏ ସନ୍ନ୍ୟାସୀ ନୁହନ୍ତି ତ? ଆଉ ଯେଉଁ ବରିଷ୍ଠ ନେତାମାନେ କହୁଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା ଦଳ, ଆମର ତାଙ୍କୁ ପ୍ରଶ୍ନ, ଆଉ କ'ଣ କଲେ, କେମିତି ଲଜ୍ଜିତ ହେଲେ? ତମେ ସେ ସନ୍ନ୍ୟାସୀ ବାବୁ ଏବଂ ନବୀନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, କେତେ ଦିନ ହେଇ ବାଲାନ୍ସ ହେଇକି ରହିବ? ତ ସେ ଯାହା ହଉ, ବର୍ତ୍ତମାନ ଗୋଟେ ବିଦ୍ରୋହ ଏ ଯେଉଁ ସୃଷ୍ଟି ହେଇଛି ଏଠି, ତ ବିଜୁ ଜନତା ଦଳ ଭିତରେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଘଟିବ। ଏବଂ ଆମେ ଆପଣଙ୍କୁ କହି ରଖୁ, ସସ୍ମିତ ପାତ୍ର କାହିଁକି ଏଭଳିଆ କଲେ ଏବଂ ଦିଲ୍ଲୀ ଯେଉଁ ଯାଇଥିଲେ ନବୀନ ବାବୁ, ସେ କାହିଁକି ଯାଇଥିଲେ? ପାଣ୍ଡିଆନ ତାଙ୍କ ସାଙ୍ଗେ ଲୁଚିକି କାହିଁକି ଯାଇଥିଲେ? କାରଣ ଦିଲ୍ଲୀ ଯିବାର ଫଳ ରାଜ୍ୟସଭାରେ ମିଳିଲା। ଏମାନେ ଗୋଡ଼େଇ ଗୋଡ଼େଇ ଯାଇଥିଲେ, ଯେମିତି ମେଣ୍ଟ କରିବା ପାଇଁ ଗୋଡ଼େଇ ଗୋଡ଼େଇ ଯାଇଥିଲେ, ସେମିତି ନବୀନ ଯାଇନଥିଲେ, ପାଣ୍ଡିଆନ ଏବଂ ବବି ଦାସ ଯାଇଥିଲେ। ଦୋଷ ଚୋରିର ଅଭିଯୋଗ। ତେଣୁ ଏ ପୁଣି ନବୀନ ଗଲେ। ନବୀନ ଯିବାର ଦୁଇଟି ଉଦ୍ଦେଶ୍ୟ ଥିଲା। ଗୋଟିଏ ଉଦ୍ଦେଶ୍ୟ ହେଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଇସ୍ତଫାକୁ ଗ୍ରହଣ କରିନେବା 24 ଘଣ୍ଟା ଭିତରେ। ଆମେ ଆପଣଙ୍କୁ କହିଛୁ 24 ଘଣ୍ଟା ଭିତରେ କେମିତି ଗ୍ରହଣ ହେଲା। ଏବଂ ଦ୍ୱିତୀୟ କଥା ହେଉଛି ସେଠି ଡିଲ୍ ହେଲା। ଇଏ ଇଚ୍ଛା ନଥିଲେ ମଧ୍ୟ ହାମୁଡ଼େଇ ହୁମୁଡ଼େଇ ମଥାନତ କରି ପ୍ରଣାମ କରି ଆଙ୍କ ଆଡ଼ୁ ସମର୍ଥନ ଦେଇଥିବେ, କାରଣ ନରେନ୍ଦ୍ର ମୋଦି, ଅମିତ ଶାହ ଏ ପ୍ରସ୍ତାବ ଆଣିଛନ୍ତି ୱାକଫ ବୋର୍ଡ଼ ଏବଂ ଏମାନେ ଯେଉଁ ଅଛନ୍ତି ସ୍ତୂପ ଭିତରେ, ବିସ୍ଫୋରଣ ଭିତରେ ଅଛନ୍ତି, tender fixing, rape and murder, ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ବ୍ଲାକ୍ ରୋଜ୍ ଦୁର୍ନୀତି, ଏସବୁ ଯଦି ବାହାରିବ, ଇ ଯେଉଁ ବୁଢ଼ା କାଳରେ ନବୀନ ବାବୁଟା ଭିତରକୁ ପଳେଇବେ। ପାଣ୍ଡିଆନ ଆଉ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆଗାମୀ ଦିନରେ ନିଜ ସ୍ତ୍ରୀ ଜରିଆରେ କ୍ଷମତାକୁ ଫେରିବେ, ସେ ବି କୁଆଡ଼େ ହଜିଯିବେ। ବବି ଦାସ ଯେଉଁ ଛାତିର ବୋତାମ ଖୋଲିକି ଖୋଲିଛନ୍ତି, ତାଙ୍କର ପରିଚୟ ବି ଲିଭିଯିବ। ତେଣୁ ଏଇସବୁ ଦୃଷ୍ଟିରୁ ଏ ବଞ୍ଚି ଥାଉ ଥାଉ ମରିଯାଉଛି ଏ ବିଜୁ ଜନତା ଦଳ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଆମେ ଆପଣ ପଚାରିଲୁ, ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ରାଜା ସ୍ୱାଇଁ, ବ୍ୟୋମକେଶ ରାୟ, ଆଉ ଆହୁରି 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 ସବୁ ଅଛନ୍ତି। ୟାଙ୍କର ସଇମାଲ ବୋଲି କିଛି ନାହିଁ। ଏବେ ଏବେ ନବାଗତ ସବୁ ସୁରବାବୁଙ୍କ ପୁଅ ଆସିଛନ୍ତି ଏଠି, ନଳିନୀ ମହାନ୍ତିଙ୍କ ପୁଅ ଆସିଛନ୍ତି କର୍ପୋରେଟର। ୟାଙ୍କର କିଛି ରାଜନୀତିର ନିଜତ୍ୱ ନାହିଁ ବୋଲି ଯେଉଁଟା ଆଲୋଚନା ହେଉଛି, ଆମେ କହୁନୁ। କିନ୍ତୁ ଯେଉଁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ନିଷ୍ପତ୍ତି, ଭୋଟ ଦେଲା ବେଳକୁ ଗୋଟେ ନିଷ୍ପତ୍ତି ଏବଂ ତା ବିରୁଦ୍ଧରେ ସଭାପତି ଚୁପ୍ ହେଇକି ରହୁଛନ୍ତି। ସ୍ୱାଭିମାନୀ ନେତା ଯେଉଁମାନେ ଆ ଭିତରେ ଅଛନ୍ତି, ଏଇଭଳି ନିଷ୍ପତ୍ତିଟାକୁ କେମିତି ଗ୍ରହଣ କରୁଛନ୍ତି? ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଆହୁରି ବହୁତ ନେତା ଅଛନ୍ତି, ଏସବୁ ନୀରବ କାହିଁକି? ଆଉ ସବୁ ଯୁବ ନେତା ଯେଉଁମାନେ ପୂର୍ବରୁ ବିଦ୍ରୋହ କରୁଥିଲେ, ଆଲୋଚନା କରୁଥିଲେ, ବୈଠକ କରୁଥିଲେ, ସେମାନେ କୁଆଡ଼େ ହଜିଗଲେ? ଏ ଭିତରେ ଭିତରେ କିଛି ଗୋଟେ ଚାଲିଛି କି? ଏଇସବୁ ଯେଉଁ ଚାଲିଛି ବିଜୁ ଜନତା ଦଳରେ, ସକାଳେ ହଁ, ଦୁଇ ପରେ ଆଉ ଗୋଟେ କଥା, ନା ନା ନା, ଆମେ ପଳେଇଯିବା, ରାତିରେ କଥା ହେବା ଯେ ଆମେ ସମର୍ଥନ ଦେବା ହୋଇ ନାହିଁ, ବିବେକାନୁମୋଦିତ ଭୋଟ ଦେବା। ଏଇସବୁ ଭିତରେ ଯେଉଁ ଗୋଳିଆ ପାଣିଟା ହେଇଯିବ, ଏ ଗୋଳିଆ ପାଣି ଭିତରୁ ସହି ନ ପାରିକି, ନିଶ୍ୱାସ ନ ନେଇପାରିକି ବହୁତ ଚେଙ୍ଗ, ଗଡ଼ିଶ, ଶେଉଳ, ମାଗୁର ଏସବୁ ଡେଇଁ ଡୁଆଁକି ପଳେଇଯିବେ କି? ଭାକୁଡ଼, ରୋହି ଏସବୁ ପଳେଇଯିବେ ଏବଂ ଯେଉଁ ତୁଡ଼ି, ଯେଉଁ ମାଟି ତଳେ ରହନ୍ତି, ବେଙ୍ଗ, ଏଇସବୁ ବିଜୁ ଜନତା ଦଳ ଭିତରେ ରହିବେ ଏବଂ ବିଜୁ ଜନତା ଦଳ ବେଙ୍ଗମୟ ହେବ। ଆଗାମୀ ଦିନରେ ଏଠି ଦୁଇଟି ଦଳ ରହିବ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଏଭଳିଆ କାହିଁକି ଆମକୁ ଜଣାପଡ଼ୁଛି? ନମସ୍କାର।